ଆଧ୍ୟାତ୍ମିକ ପତ୍ରିକା ଦିବ୍ୟଲୋକ ସନ୍ଧାନର ରୌପ୍ୟ ଜୟନ୍ତୀ ପାଳିତ। ମାନବ ସେବା ହିଁ ଈଶ୍ୱର ସେବା। କୌଣସି କାର୍ଯ୍ୟ ସମ୍ପାଦନ ସମୟରେ ମନ ଓ ବିବେକ ମଧ୍ୟରେ ସର୍ବଦା ଦ୍ୱନ୍ଦ୍ୱ ଲାଗି ରହିଥାଏ। ତେବେ ବିବେକ ଅନୁଯାୟୀ କର୍ମ କଲେ ତାହା ବାସ୍ତବରେ ସଫଳ ହୁଏ ଏବଂ ତାହା ହିଁ ପ୍ରକୃତରେ ସତ୍କର୍ମ ବୋଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଷ୍ଟିସ୍ ଶଶିକାନ୍ତ ମିଶ୍ର ମତବ୍ୟକ୍ତ କରିଛନ୍ତି। ଆଧ୍ୟାତ୍ମିକ ପତ୍ରିକା ଦିବ୍ୟଲୋକ ସନ୍ଧାନେର ରୌପ୍ୟ ଜୟନ୍ତୀ ସମାରୋହରେ ଅତିଥି ରୂପେ ଯୋଗଦେଇ ସେ ଏହା କହିଛନ୍ତି। ରବିବାର ଅନନ୍ତପୁରସ୍ଥିତ ବିଶ୍ୱଶାନ୍ତି ସରୋବର ଗୃହରେ ସେ ଆୟୋଜିତ ସ୍ୱର୍ଣ୍ଣକ୍ଷେତ୍ର ସମାରୋହରେ ସଚ୍ଚିଦାନନ୍ଦ ଦାସଜୀ ମହାରାଜ, ଶ୍ରୀମନ୍ଦିର ପ୍ରାକ୍ତନ ମୁଖ୍ୟ ପ୍ରଶାସକ ଆଇଏଏସ୍ ରଞ୍ଜନ କୁମାର ଦାସ, ଡକ୍ଟର ବିଶ୍ୱାଳ ଓ ସଭାପତି ଡକ୍ଟର ଶରତ କୁମାର ରଥ ଅତିଥି ରୂପେ ମଞ୍ଚାସୀନ ଥିଲେ। ସମ୍ପାଦକ ଶ୍ରୀ ସନ୍ନ୍ୟାସୀଜୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ରାଜେନ୍ଦ୍ର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଡକ୍ଟର ଶଙ୍କର ରାମଚନ୍ଦିନୀଙ୍କୁ ଦିବ୍ୟଲୋକ ରତ୍ନ ଓ ଅନ୍ୟ 9 ଜଣଙ୍କୁ ନବରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ସହିତ 50 ଜଣ ଭଲ ଲୋକ ଓ 50 ଜଣ ଛାତ୍ରଛାତ୍ରୀଙ୍କୁ ଭଲ ପିଲା ସମ୍ମାନ ଦିଆଯାଇଥିଲା। ପତ୍ରିକାର ନୂତନ ସଂସ୍କରଣକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ର, ପୀତବାସ ମହାପାତ୍ର, ଆର୍ତ୍ତତ୍ରାଣ ବାରିକ, ଡକ୍ଟର ଅରବିନ୍ଦ ନନ୍ଦ, ଚନ୍ଦ୍ରମଣି ପ୍ରଧାନ ଓ ବସନ୍ତ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଇଞ୍ଜିନିୟର ବିପ୍ଳବ ଦାସ, ଇଞ୍ଜିନିୟର ରାମଚନ୍ଦ୍ର ବେହେରା, ରମେଶ ଚନ୍ଦ୍ର ପ୍ରଧାନ, ଇଞ୍ଜିନିୟର ସେବକ ଶ୍ରୀକାନ୍ତ ଓ କାନନ ବିହାରୀ ନାୟକ, ବିଭୂତି ଭୂଷଣ ତରେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପଣ୍ଡିତ ଅଜୟ କୁମାର ପତି ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ ଖବର।